ହସ୍ପିଟାଲ ସାଇକେଲ ଷ୍ଟାଣ୍ଡରେ ଜନନୀ ଯନ୍ତ୍ରଣା, 3 ଘଣ୍ଟା କାଳ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ, ଡାକ୍ତରଖାନାରେ ଭର୍ତ୍ତି କରାଇଲେନି କର୍ତ୍ତୃପକ୍ଷ, ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇଲାକାରୁ ଆସିଲା ବ୍ୟବସ୍ଥାର ନଗ୍ନ ଚିତ୍ର, 6 ଜଣଙ୍କୁ ସସ୍ପେଣ୍ଡ କରି କାମ ସାରିଦେବାକୁ ସ୍ୱାସ୍ଥ୍ୟ ବିଭାଗର ପ୍ରୟାସ। ଏ ହେଉଛି ଅକ୍ଟୋବର 23 ତାରିଖର ଦୃଶ୍ୟ। ବନ୍ଧ ବାହାଲ ଅଞ୍ଚଳର ଏହି ମହିଳା ପ୍ରସବ ବେଦନା ହେବାରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ, କିନ୍ତୁ ଡାକ୍ତରଖାନାରେ ଭର୍ତ୍ତି କରାଇ ନଥିଲେ କିଛି କର୍ମଚାରୀ, ବାହାନା ଥିଲା କରୋନା। ଫଳରେ ଗର୍ଭବତୀ ମହିଳା ଜଣକ ପ୍ରାୟ 3 ଘଣ୍ଟା ଧରି ଛଟପଟ ହୋଇଥିଲେ। ପରିବାର ଲୋକଙ୍କ କାକୁତି ମିନତି ପରେ କିଛି ସ୍ୱାସ୍ଥ୍ୟସେବୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, କୋଭିଡ୍ ଟେଷ୍ଟ କରାଇ ଡାକ୍ତରଖାନାରେ ଭର୍ତ୍ତି କରାଇଲେ। ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କଡ଼ା ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଟା ନିଜ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ସ୍ୱାସ୍ଥ୍ୟ କଥା ନ ବୁଝିକି ବାଲେଶ୍ୱରରେ ପଇସା ମୁଣି ଧରିକି ବୁଲୁଛନ୍ତି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରସୂତି ମହିଳା ଚିକିତ୍ସା ଅଭାବରୁ କଷ୍ଟ ପାଉଛି, ୟାଠୁ ବଡ଼ ପ୍ରମାଣ କ'ଣ ଥାଇପାରେ? ଏବେ ଏହି ଘଟଣାରେ ସ୍ୱାସ୍ଥ୍ୟ ବିଭାଗ 6 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛି। ଘଟଣାଟା ତ ବାହାରେ ସେ ଥିଲା ପାର୍କିଂ ସ୍ପେସ୍ରେ, ଇନକ୍ୱାରି ମୁଁ ପାଇଲି କି ଯୋଉମାନେ ଡ୍ୟୁଟିରେ ନିୟୋଜନ ଥିଲେ ସେମାନଙ୍କର ଫଲ୍ଟ ଦ୍ୱାରା ନିଶ୍ଚିତ ଭାବରେ ସେ ଠିକ ସମୟରେ ଠିକ ଜାଗାକୁ ସେ ପହଞ୍ଚି ପାରିଲାନି। ଯଥା ଆମର ସିକ୍ୟୁରିଟି ଗାର୍ଡ, ଯଦି ମା ଯଦି ସେଠି ରହୁଛି ସେ ତ ତାର ଇନଫର୍ମେସନ ଦେଇକି ତାକୁ ନେବାର ଥିଲା ଡେଲିଭରି ରୁମ୍କୁ। ଯୋଉ ଟେଷ୍ଟ କରନ୍ତି COVID-19 ସେମାନେ ନଥିଲେ, ଘଣ୍ଟା 2 ଘଣ୍ଟା ଧରିକିରି, ତ ତେଣୁ ସେଇ ଯୋଉ ଯାବତୀୟ ମାନେ 3 କ୍ୟାଟେଗୋରିର ଷ୍ଟାଫ, ସିକ୍ୟୁରିଟି, ହେଲ୍ପ ଡେସ୍କ ଆଉ ଟେଷ୍ଟିଂ ବାଲା, ସେମାନେ 2 ଜଣ କିରି ସେମାନେ ନିୟୋଜନ ଥିଲେ, ସେମାନଙ୍କୁ ସସ୍ପେଣ୍ଡ କରାହେଇଛି। ଅସୁସ୍ଥ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳ ଜିଲ୍ଲାରୁ 11 ହସ୍ପିଟାଲରେ ଜମାରୁ ଡାକ୍ତର ହିଁ ନାହାନ୍ତି। 134 ଡାକ୍ତରଙ୍କ ଆବଶ୍ୟକତା ଥିଲାବେଳେ ଅଛନ୍ତି ମାତ୍ର 68। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ବହୁ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଜିଲ୍ଲାରେ ଥିବା 6 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 75% ଡାକ୍ତର ପଦବୀ ଖାଲି। ଅନେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଓ ନର୍ସଙ୍କ ଦ୍ୱାରା ଚାଲିଛି ଚିକିତ୍ସା, ଯାହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ବିଗତ 6 ମାସ ହେଲାନ ଯେମାନେ ନନ୍ କୋଭିଡ୍ ପେସେଣ୍ଟ ସେମାନେ ବର୍ତ୍ତମାନ ସବୁଠୁ ବେଶୀ ଉପେକ୍ଷିତ, ତାଙ୍କୁ ଦେଖବାର୍ ଲାଗି କେହି ନାହାନ୍ତି। ଝାରସୁଗୁଡ଼ାରେ DHS ସ୍ଥାୟୀ କରିବି, ବହୁତ ବିରାଟ ବିଲ୍ଡିଂ ଗୋଟେ କରିଦିଆହେଇଛେ କେନ୍ଦ୍ର ସରକାର ଦ୍ୱାରା, କିନ୍ତୁ ସେ ବିଲ୍ଡିଂରେ କାମ କରିବାର ଲାଗି ଡକ୍ଟର ନାହାନ୍ତି, ଟେଷ୍ଟ କରିବାର ଲାଗି ଯନ୍ତ୍ରପାତି ନାହିଁ। ଛୋଟ ଛୋଟ ଜିନିଷ ଯଦି ଆମେ ଲୋକଙ୍କୁ ଯୋଗାଇ ପାରବାର ନାହିଁ ବୋଲେ ଆମର ନିଜର ବିଧାୟକ ମହୋଦୟ ସ୍ୱାସ୍ଥ୍ୟମନ୍ତ୍ରୀ ହେବାର ଲାଭ ଲୋକ କାଣ ପାଇଲେ? ଯଦି 2 ଜଣ ସିକ୍ୟୁରିଟି ଗାର୍ଡ ଆଉ 2 ଜଣ ଇନକ୍ୱାରି କ୍ଲର୍କ ଆଉ 2 ଜଣ ଯଦି କୋଭିଡ଼ରେ ଏମାନେ ଯେଉଁ ଟେଷ୍ଟ କରନ୍ତି ଏମାନେ ଯଦି ହସ୍ପିଟାଲଟା ଚଳେଇବେ ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଏଠି ଯାହା ଥିବ ଏଇଟା ନିଶ୍ଚିତ ଭାବରେ ଲୋକମାନେ ବିଚାର କରିବେ। ଏବେ ବଡ଼ ପ୍ରଶ୍ନ, କେବେ ସୁସ୍ଥ ହେବ ଝାରସୁଗୁଡ଼ା? କେବେ ଏଇ ବଡ଼ ବିଲ୍ଡିଂରେ ଭିତ୍ତିଭୂମିର ହେବ ବିକାଶ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।